ହୋଇଯାଇଛି ପାର୍ବଣ ଋତୁ। ଧରା ଅବତରଣ କଲେ ଦୁର୍ଗତି ନାସିନେ ମା ଦୁର୍ଗା। ଏଥିପାଇଁ ପ୍ରତ୍ୟେକ ଶକ୍ତିପୀଠ ହୋଇଉଠିଛି ଚଳଚଞ୍ଚଳ। ସବୁ ଦେବୀ ପୀଠରେ ଷୋଡ଼ଶ ପୂଜା ମଧ୍ୟ ରୀତିନୀତି ଅନୁସାରେ ପାଳନ କରାଯାଉଛି। ଆଜି ମେଢ଼ରେ ମା ଦୁର୍ଗାଙ୍କ ମହାସପ୍ତମୀ ତିଥି ପାଳିତ ହେଉଥିବା ବେଳେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମହାଅଷ୍ଟମୀ ପର୍ବ ପାଳିତ ହେଉଛି। ଏଥିପାଇଁ ଲୋକାରଣ୍ୟ ହୋଇଉଠିଛି ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଛି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ଏହାପରେ ମାଙ୍କ ଗର୍ଭଗୃହକୁ ଯାଇ ପାଦସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ମା ବିଜୟା ରଥରେ ବସି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ନଅ ଦିନ ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ତେବେ ଚଳିତ ବର୍ଷ ତିଥି କ୍ଷୟ ପାଇଁ ମାଙ୍କର ରଥ 8 ଦିନ ଗଡ଼ିବ। ମାଙ୍କ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତିଥି ପାଳନ ହେଉଛି, ମାଙ୍କ ପାଦ ଦର୍ଶନ ଚାଲିଛି। ଇଏ ଏକ ଅନନ୍ୟ ପରମ୍ପରା। ବଡ଼ି ଭୋରୁ ଲୋକମାନଙ୍କର ଲମ୍ବା ଧାଡ଼ିରେ ଠିଆ ହେବା ଆଉ ମାନେ ଅହେତୁକ ଭିଡ଼ ସୃଷ୍ଟି ହୋଇଛି ଏଇ ଯେଉଁ ମାଙ୍କ ପାଦ ଦର୍ଶନ କରିବା ପାଇଁ, ମୁଖ ଦର୍ଶନ କରିବା ପାଇଁ ବହୁ ଦୂରରୁ ଲୋକ ଛୁଟି ଆସିଛନ୍ତି। ମୁଁ ମଧ୍ୟ ଆଜି ଭୋର 5ଟାରୁ ଆଜି ଠିଆ ହୋଇଥିଲି, ଆଜି ଦର୍ଶନ କଲି। ପ୍ରଶାସନିକ ଯେଉଁ ମାନେ ଆୟୋଜନ ସେ ମଧ୍ୟ ଶୃଙ୍ଖଳ ଭାବେ ଦର୍ଶନ ହେଉଛି। जितने सारे शक्तिपीठ है वहाँ में से एक शक्तिपीठ यहाँ गिरा था और बहुत लोग यहाँ आते हैं, उनका माता जी का आशीर्वाद लेते हैं और अपनी जो मनोकामना है वो पूरी होती है। मैंने सुना इसलिए वहाँ अंदर जाने के बाद माता जी को देखने पर तो कुछ एक मन में ऐसा एक फीलिंग आ रहा था कि मैं माता जी से ब्लेसिंग्स ले रही हूँ। ପରମ୍ପରା ଅନୁସାରେ ଅମାବାସ୍ୟା ପ୍ରତିପଦା ଦିନଠାରୁ ମା ରଥରେ 9 ଦିନ ପର୍ଯ୍ୟନ୍ତ ନିଜ ମନ୍ଦିରର ଚାରିପାଖରେ ପରିଭ୍ରମଣ କରନ୍ତି। ମାଙ୍କର ଏଭଳି ନବଦିନାତ୍ମକ ରଥଯାତ୍ରା ସାରା ଭାରତବର୍ଷରେ ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଯାଇନଥାଏ। ମା ବିରଜା ଦୁର୍ଗା ରୂପରେ ପୂଜା ପାଇବା ସହିତ ମାଙ୍କ ଚଳନ୍ତି ପ୍ରତିମା ରଥରୁ ହୋଇ ମନ୍ଦିରର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିଥାଏ। ବିଶ୍ୱାସ ରହିଛି ମାଙ୍କୁ ରଥରୁ ଦର୍ଶନ କଲେ ଏବଂ ତାଙ୍କ ରଥ ଟାଣିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ପାପ କ୍ଷୟ ହୋଇଥାଏ। ଦର୍ଶନ ଲମ୍ବା ଧାଡ଼ିରେ ସକାଳେ ସେ ଲମ୍ବା ଧାଡ଼ିରେ ଠିଆ ହୋଇଥିଲୁ। ମା ହେଉଛନ୍ତି ପ୍ରତ୍ୟେକ ଦେବୀ ଓ ଶକ୍ତିପୀଠ, ମାନେ ଏମିତି ଶକ୍ତିପୀଠ ଆଉ କେଉଁଠି ନାହିଁ ଯେଉଁଠି ରଥ ଟଣାର ପର୍ବ ଅଛି। ଏଇଠି ରଥ ଟଣା ଯାଏ 9 ଦିନ, ମାଆଙ୍କର ପାଦ ଦର୍ଶନ ସହିତ ମୁଖ ଦର୍ଶନ ବି ହୁଏ। ଆଉ ରଥ ଟଣାର ବି ପରମ୍ପରା ଏଠି ରହିଛି, ଅନ୍ୟ କେଉଁ ଶକ୍ତିପୀଠରେ ନାହିଁ ଏଇ ଯେଉଁଟା ଏଇଠି ଅଛି। ଆଉ ମାଆଙ୍କ ରଥ ଦୌଡ଼ି ବି ଆଣିବାର ସୁଯୋଗ ମିଳିଥିବାରୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ପୋଲିସ ପକ୍ଷରୁ ଧାଡ଼ି ବ୍ୟବସ୍ଥା କରାଯାଇଛି ଯେଭଳି ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ଏବଂ ଶୃଙ୍ଖଳିତ ଭାବରେ ମାଆଙ୍କ ମୁଖ ଦର୍ଶନ ସହିତ ପାଦସ୍ପର୍ଶ କରିପାରିବେ ତା ପାଇଁ ବ୍ୟବସ୍ଥା କରାଯାଇଛି। ସିନିୟର ସିଟିଜେନ୍ମାନେ ପାଇଁ ମଧ୍ୟ ଏକ ଅଲଗା ବ୍ୟବସ୍ଥା କରାଯାଇଛି, ଯେପରି ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ମାଆଙ୍କ ଦର୍ଶନ କରିପାରିବେ। ଆଉ ତତ୍ସହିତ ବ୍ୟାପକ ପୋଲିସ ମୁତୟନ ବିରଜାଙ୍କ ମନ୍ଦିର ଚତୁଃପାର୍ଶ୍ୱ କରାଯାଇଛି, ଯେପରି ଶୃଙ୍ଖଳା ସହିତ ସମସ୍ତ ଭକ୍ତ ତାଙ୍କ ଦର୍ଶନ ସାରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।